ଆଜ୍ଞା ଘର ଆଡ଼େ ଟିକେ ଯାଇଥାନ୍ତି ଆଉ। ଏଇଟା ବଛା ଅଛି ସରୁ ନହେଲେ ଯିବ ଆଉ। ଆଜ୍ଞା ହାସ୍ତା ବାବୁ ତ ଦେଖି ଦେଉଛନ୍ତି ଆଉ। ହଉ ତାହେଲେ ଯିବ ଆଉ। ଆଜ୍ଞା ହାସ୍ତା ବାବୁ ଆଜି କ'ଣ କିଏ ବିଲ ବାଛିବାକୁ ଆସିବେନି କି? ଆଜ୍ଞା ଆସିଥିଲେ ବଡ଼ ଚକ ଦେଖିକି ଟିକେ ନର୍ଭସ୍ ହେଇଗଲେ। ଟିକେ ଅଟକେଇକି ବୁଝାବୁଝି କଲନି? ଆଜ୍ଞା ବୁଝାବୁଝି କରିଛି 10 ଜଣକୁ 200 ଟଙ୍କା ହାଣ୍ଡିଆ ପିଇବାକୁ ଦେଇଛି। ମୁଁ ଯାଇକି ସେ 3 ମାଣ ଚକଡ଼ ଆସୁଛି। ଘରୁ ଗଲାବେଳେ ମା ତା ଠାରୁ ପେମେଣ୍ଟଟା ନେଇଯିବ ଆଉ। ଆଜ୍ଞା ହାସ୍ତା ବାବୁ ପୁଅ ପିଲା କୁଆଡ଼େ ଗଲେ କି? ପୁଅ ପିଲା ହାଣ୍ଡିଆ ପିଇବାକୁ ଗଲେ ଯେ ଆଉ ଆସିଲେନି, ତେଣୁ ରେଜା ଧରିକି ମୁଁ ପଳେଇ ଆସିଲି। ଓହୋ କି ଗରମ। ସାର୍ ପାଣି ଟିକେ ନିଅନ୍ତୁ। ହଉ ଦିଅ। ସାର୍ ଗାମୁଛା ନିଅନ୍ତୁ।